ଶୁଣିଥିନି ପଞ୍ଚୁକର ବଗ ବି ମାଛ ଖାଉନି ହେନେ ଆମର ମାଉ ତ ବିନା ମାଛର ତ ଭାତ ଖାଉନି ନିରାମ ତ ଖାଇତେ ହଉଛି ହେନେ ଖଟା ମୋଟା ଟିକେ ନହବାକୁ ଭାତ ବି ଯାଉନି। ଆମର ଦୁଇଜଣ ଦାବାଡି ନେଇକି ଓ ବିଛେଇତେ ଚାଲିଗଲେ ହେନେ ମୁଁ ନ ବିଛେଇ ପାରିବାରୁ ସିଏ କହୁଛନ୍ ତୁମ ଦ୍ୱାରା ତ କିଛି ହବନି। ମୁଁ ତାଙ୍କୁ ଦାବାଡି ଦେଇ କହିନି ତୁମେ କରି ଦେଖଉନ। ସିଏ ତାର ବିଛେଇକି ଢପ ଢାପ କିନା ପକେଇଦେଲେ। ମୁଁ ବି ବିଛେଇ ଦିଅନ୍ତି ହେନେ ଗଛଟା ଏତେ ଲମ୍ବା ହେଇଥିଲା ଯେ କାଡେ ମୋ ଉପର ଯଦି ଆସିକି ଭୁଜା ଆଉ ବିଲାତି ଚେନାଚୁର ପାଗ କରି ଖାଇତେ ନାଗିଗଲେ। ହେନେ ଏତେ ରାଗ ଲାଗୁଥିଲା ଯେ ତାପରେ ରନ୍ଧାରନ୍ଧି ପାଇଁ ମା ଜାଳ ଅକା କାଟି କୁଟାକି ଆଣିଦେଲେ। ମୁଁ ବି ତାକୁ ଗୁଟେ ଗୁଟାକି ରଖିକି ଓଉ କାଟିତେ ଲାଗିଗଲି। ଓଉ କାଟିବା ବେଳେ ବହୁତ ସାବଧାନ କାଟିବେ ନହେଲେ ହାତ ତ ପୁରା ଯିବ। ଚୋପା ଛଡେଇକି ତା ଉପର ପାରୁକୁ କାଢିଦେବେ ନହେଲେ ଖାଇବା ବେଳେ ପୁରା କଷା ଲାଗିବ। କାଟି କୁଟାକି ଯାଇ ଭାତ ବସେଇଦେନି। ତାପରେ ଓଉକୁ ସିଝେଇତେ ବସେଇ ଟିକେ ଚକଟି ଭୁସୁଙ୍ଗା ପତ୍ର ଛୁଙ୍କ ଦେଇ ତିଆରି କରିଦେନି। ରନ୍ଧାରନ୍ଧି ସାରି ତାପରେ ସମସ୍ତେ ଖାଇବାକୁ ବସିଗଲେ। ହେନେ ଆମର ମାଉ ତ ମୋ ଠାକୁମା ଯେତେ ବୁଝେଇ ନେବି ସିଏ ତ ଭାତର ମୁହଁ ମାରୁନି। ଏଇ ପଞ୍ଚୁକ ସମୟର ଆପଣଙ୍କ ଘରେ ବି ଆମର ମାଉ ଭଳିଆ କାହାର ଅବସ୍ଥା ହଉଛି କମେଣ୍ଟରେ ଜଣେଇବେ।